नमस्कार अर्गस बिग ब्रेकिंग को आपको स्वागत करी साइन राल में फसबे कि आईन मंत्री प्रताप जेना और महंगा डबल मर्डर आउ प्रफुल्ल विश्वाल संदेहजनक मृत्यु या को नहीं कि एवं काठगड़ा आईन मंत्री प्रताप जेना संदेह बढ़ुची और आज महंगा आईआई सिंह को कारण दर्शाओ नोटिस जारी करी जेएमएफसी कोर्ट एवं यही घटन सीडीआर मागी सीडीआर कहार मंत्री प्रताप जेना पीए बापी विश्वास ब्लॉक चेयरमैन शरत नायक एवं जहां को मरा जा जहां मृत्यु प्रफुल्ल विश्वाल उरफ काबुआ ए तीन जन सीडीआर मागी कोर्ट किंतु जाशु विलंब करुंट महांगा आईआईसी निहार रंजन महांति जदि आम देखा ताल व्यक्तिगत भाव हाजर हाँपी कोर्ट जेएमएफसी कोर्ट किंतु काली आईआईसी निजे हाजर है जो जुक्ति कले नुआ जुक्ति उपस्थापन कले अंतरीश तारीख मध्य दाखल कहते कोर्ट मासे समय मागी तदंतकारी अधिकारी आज महांगा आईआईसी को कारण दर्शा नोटिस जारी करा महांगा आईआईसी निहार रंजन महांती 10 तारीख सुधा जवाब देवा सालेपुर जेएमएफसी कोर्ट निर्देश देते आईपीसी धारा 175 कारण दर्शाओ नोटिस जारी होती कहीं श्रृंखलागत कार्यानुषान दर्शाई कहुई बड़ प्रश्न जे आईन जाल में फसबे कि आईन मंत्री प्रताप जेना आईआईसी को नोटिस पछरे किए कोर्ट निर्देश को अवमानन करिबार साहस ये महंगा आईआईसी को देला किए जो कोर्ट का निर्देश को केमिति अवमानना कले महंगा थाना आईआईसी एवं ये साहस किए देला पुलिस बाबू ना सरकार होउछंती मुख्य खलनायक समस्त आईन समान ना आईन मंत्री आईन छात छोट कि उदाहरण नंबर 13 बड़ रिस्क निजक सुरक्षित करने कि क्षमतार अपव्यवहार तांकनारे मुदाला नंबर 13 थिले 302 लागिथिला किंतु चार्जशीट्रु ना काटिदेला महंगा पुलिस एवं जो कथा आसिला जे कोर्ट को गले रमाकांत बराल को पुओ कुलामणि बराल को पुओ रमाकांत बराल एवं रमाकांत बराल को कोर्ट को गला परे कोर्ट कहिले जे आउ थरे तदंत करा जाओ एवं मुदाला नंबर 13 गुमर मुदाला नंबर 13 होउछंती मंत्री प्रताप जेना आईन मंत्री एवं यांको नारे दफा 302 लागिला चार्जशीट्रु काटिदेले कोर्ट कहिले आउ थरे पुनः तदंत कर ता सहित सीडीआर जे काबुआर केमिति मृत्यु है काबुआ बापी विश्वास शरत नायक ए अभियोग आसीथिला जे रमाकांत बराल कहिथिले जे काबुआ तांकु फोन करथिला कहिला जे नना मते मंत्री प्रताप जेना फसई देले प्रभु जगन्नाथ राण खाई कौच फोन नंबर भी देले कुलमणि बराल पुओ रमाकांत बराल किंतु ताकु तदंत परिसर को नियागलानी एबे कोर्ट सीडीआर मागुछंती काहेकि सीडीआर दौनी पुलिस बापी विश्वास शरत नायक आउ काबुआर गुमर खोली जीव कि पर्दाफाश हो कि सीडीआर को एत डर कहीं ये तमाम प्रश्न से मुद्रा नंबर 13 गुमर आम सहित जोड़ी होती आईनजीवी श्रीयुक्त विभूतिभूषण चौधरी श्रीयुक्त चौधरी शो कोज नोटिस कहीं कारण दर्शाओ नोटिस कहीं आक्शन हेनी ये घटना को आईनगत दिग को आपत देखुन श्रीयुक्त चौधरी देखो जेएमएफसी जो डायरेक्शन आईआईसी महांगा जाने सुने की दिशोबे एवं ताकर आदेश को कार्यकारी करिवारे हेड़ा कर सो आईपीसी सेक्शन 188 अनुसार एगेनेस्ट डिसओबिडियंस ऑफ द ऑर्डर ऑफ द जेएमएफसी एगेनेस्ट लागू होउची दैट इज एन ऑफेंस सो एक क्षेत्र रे जीएमएफसी का पावर अच्छी कैन एक्सरसाइज इज पावर एंड डायरेक्ट द डीजी पुलिस टू टेक एप्रोप्रिएट एक्शन अगेंस्ट द महंगा आईआईसी सेकेंड कथा आसुची कंटेम्प्ट ताको अगेंस्ट रे प्रोसीडिंग मध्ये हेई परिवो कंटेम्प्ट एक्ट रे 12 अनुसार ताको अगेंस्ट रे प्रोसीडिंग हेई परिवो एवं क्रिमिनल जीआरसीओ आपणकर जीआरसीओ अनुसार एगेनेस्ट रे प्रोसीडिंग जो व्यवस्था अच्छी ताकु मध्ये एक्सरसाइज करा जाय परिवो सबुठ बड़ कथा आसुची जे आईन रो जो माने रक्षक पुलिस की निरपेक्ष भाव रे काम करिया पाई आमे समस्त जेते बेले कहुचे पुलिस
ଏ କ୍ଷେତ୍ରରେ କିଭଳି ନିରପେକ୍ଷତା ଅବଲମ୍ବନ କରୁଛି ସାରା ଦେଶ ଏକଥା ଦେଖୁଛି। ଏ ନିରପେକ୍ଷ ନୁହଁ, ଏ ତଦନ୍ତ ଏକପାଖିଆ, ଏ ସୁରକ୍ଷା ଦିଆଯାଉଛି ଆଇନ ମନ୍ତ୍ରୀଙ୍କୁ, ଏ ଅଭିଯୋଗ ଆସୁଛି ଏବଂ ଜଳ ଜଳ କରିକି ଦିଶୁଛି। ସିଡିଆର୍ ଡବାକୁ ଏତେ ଡର କାହିଁକି, ଏତେ ଭୟ କାହିଁକି, କାହା ସାହସରେ କୋର୍ଟକୁ ଅବମାନନା କଲେ ମହାଙ୍ଗା ଥାନା IIC, ଇଏ ବଡ଼ ପ୍ରଶ୍ନ। ସିଧାସଳଖ ଯିବା ସାଲେପୁର, ସେଠି କୋର୍ଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅସିତ, ତାଙ୍କ ସହିତ ଅଛନ୍ତି ରମାକାନ୍ତ ବରାଳ, ଯିଏ ହେଉଛନ୍ତି କୁଳମଣି ବରାଳଙ୍କ ପୁଅ। ଆଜି କୋର୍ଟ କ'ଣ କହିଲେ ଆଉ ଏ କନ୍ସ୍ପିରେସିର ପୁରା ଷଡ଼ଯନ୍ତ୍ର କ'ଣ? ଅସିତ ଟିକେ ରିଆକ୍ସନ୍ ନିଅନ୍ତୁ, ଅସିତ ରିଆକ୍ସନ୍ ନିଅନ୍ତୁ। ଅସିତ ଦୁର୍ଗାଶିଷ, ଆମେ କୋର୍ଟ ପରିସର ଭିତରେ ଅଛୁ, ସିଧାସଳଖ ଆମେ ଆଡଭୋକେଟଙ୍କର ପ୍ରତିକ୍ରିୟା ନବା। ଯେହେତୁ ଦେଖନ୍ତୁ ଯୋଉ ମହାଙ୍ଗା ଡବଲ ମର୍ଡର ଘଟଣାରେ ବର୍ତ୍ତମାନ ମାନ୍ୟବର ଜେଏମ୍ସି ବିଚାରପତି ଯେ ଆଦେଶ ଦେଇଛନ୍ତି, ସୋକ ସିଧାସଳଖ ମାଗିଛନ୍ତି ମହାଙ୍ଗା ଥାନା IIC କି। ସିଧାସଳଖ କୋର୍ଟ ପରିସର ଭିତରେ ଆମେ ଅଛୁ, ଆଡଭୋକେଟ ଆମ ସହିତ ଅଛନ୍ତି। ସାର୍ କଣ କହିବା, ଆଜି କଣ ସାର ଶୁଣାଣି ହେଲା, କଣ ରହିଥିଲା ଆଜି ପୁରା ପ୍ରକ୍ରିୟା? ଦେଖନ୍ତୁ, ଗତକାଲି ଯୋଉ ଦରଖାସ୍ତ ଦେଇଥିଲେ, ହାକିମଙ୍କ ଅର୍ଡର କରିଥିଲେ ମହାଙ୍ଗା IIC ନିଜର ପର୍ସନାଲ ଆପିୟରାନ୍ସ କରିକିରି ସେଟା ଶୁଣାଣି ହବ ବୋଲି, କିନ୍ତୁ ସେ ଗତ 3 ତାରିଖ ଦିନ ନିଜେ ଆସିଲେ ନାହିଁ, ଗୋଟେ ଦରଖାସ୍ତ ଦେଇଥିଲେ ଏବଂ ସେ ଦରଖାସ୍ତରେ ଲେଖିଥିଲେ ଯେ ତାଙ୍କର ହାଇ ଲେବୁଲ କମିଟିଙ୍କ ଦ୍ୱାରା ଷ୍ଟେଟ୍ ଲେବୁଲ କମିଟିରେ ବ୍ୟସ୍ତ ଥିବାରୁ ସେ ଆସିପାରିଲେନି ଏବଂ ତାଙ୍କର ପର୍ସନାଲ ଆଟେଣ୍ଡାନ୍ସଟା ଡିସପେନ୍ସ ୱିଥ୍ କରାଯାଉ। କାଲି ଶୁଣାଣି ଏବଂ ତାଙ୍କ ତରଫରୁ ଏଠି ଯିଏ ସରକାରୀ ଓକିଲ ଅଛନ୍ତି, ସେ ସରକାରୀ ଓକିଲ ତାଙ୍କର ଶୁଣାଣି କରିଥିଲେ ଏବଂ ଉଭୟ ପକ୍ଷ ଓକିଲଙ୍କ ଠାରୁ ଶୁଣିଲା ପରେ ହାକିମ ତାଙ୍କର ନିଜର ଅର୍ଡ଼ରକୁ ରିଜର୍ଭ ରଖିଥିଲେ ଏବଂ ଆଜି ମଧ୍ୟ 4 ତାରିଖରେ ଅର୍ଡ଼ରଟି ପ୍ରକାଶ ପାଇଛି। ଅର୍ଡ଼ରରେ ହାକିମ ମଧ୍ୟ ତାଙ୍କ ଲେଖିଛନ୍ତି ଯେ ବହୁବାର ତାଙ୍କୁ ଦେଲା ପରେ ଇଣ୍ଟେନ୍ସନାଲି ଏବଂ ଡେଲିଭରେଟଲି ସେ ଟାଇମ୍ ନେଉଛନ୍ତି ଏବଂ କାଳେ ସାକ୍ଷ୍ୟ ଗୁଡ଼େ ଡିସପେନ୍ସ ହୋଇ ହେଇଯିବ, ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି 10/12/2021 ରିଖ ସୁଦ୍ଧା ସିଏ ତାଙ୍କର CDR କଲଫର କରିକିରି ପ୍ରିଜର୍ଭ କରିବେ ଏବଂ ରିପୋର୍ଟ କରିବେ ଏବଂ ତା ସହିତ ଅପ୍ ଟୁ ଡେଟ୍ CD ଦାଖଲ କରିବେ ଏବଂ ଯଦି ଦାଖଲ ନ କରନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ଆଜି ତାହାର ଏକ କପି IIC ମହାଙ୍ଗାକୁ ଜଣାଗଲା ଏବଂ ଆଉ ଅନ୍ୟ ଏକ କପି SP କଟକଙ୍କୁ ଜଣାଗଲା। ତେଣୁ ଏହି ପରିପ୍ରେକ୍ଷୀରେ ଆପଣମାନେ ଉଚିତ ମନେ କରିବେ, ଯେତେବେଳେ ଜଣେ ତଦନ୍ତକାରୀ ଅଧିକାରୀ ଗୋଟେ ତଦନ୍ତ କ'ଣ କରିଛି, 4 ମାସ ହେଲାଣି ରିପୋର୍ଟ ହେଇଛି, ତଦନ୍ତ କ'ଣ କରିଛି, ସେ ତଦନ୍ତ ରିପୋର୍ଟ ସେ ଦାଖଲ କରିପାରୁନାହିଁ ଏବଂ ଟାଇମ୍ ପରେ ଟାଇମ୍ ନେଉଛି, ଏଇଥିରୁ ଆପଣ ଅନୁଭବ କରୁଥିବେ ତଦନ୍ତଟା କେତେ ନିରପେକ୍ଷ ହେଉଛି। କାହିଁକିନା ତଦନ୍ତକାରୀ ଅଧିକାରୀ ଯେତେବେଳେ ତଦନ୍ତ କରୁଛନ୍ତି ତାଙ୍କୁ ପ୍ରତିବନ୍ଧକ କ'ଣ ହେଉଛି କୋର୍ଟରେ ଦାଖଲ କରିବା ପାଇଁ? ଆଜି ବାରମ୍ବାର ସେ ଟାଇମ୍ ନେଉଛନ୍ତି ଏବଂ କୋର୍ଟର ଅର୍ଡ଼ରକୁ ଅବମାନନା କରି ଆଜି ଯେଉଁଭଳି ଭାବରେ ସେ କୋର୍ଟରେ ନିଜେ ଉପସ୍ଥିତ ରହିଲେ ନାହିଁ, ସେଥିପାଇଁ କୋର୍ଟ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି 10 ତାରିଖ ସୁଦ୍ଧା ଦାଖଲ କର, ନହେଲେ ତମ ବିରୁଦ୍ଧରେ ଡ୍ରାଷ୍ଟିକ ଆକ୍ସନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଦେଖୁଥିଲେ ଦୁର୍ଗା, ଆମେ ସିଧାସଳଖ କୋର୍ଟ ପରିସର ଭିତରେ ଥିଲୁ, ସିଧାସଳଖ ଯିଏ କୋର୍ଟ ଆଡଭୋକେଟ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନଉଥିଲୁ। ହ୍ୟାଲୋ, କୁହନ୍ତୁ କୁହନ୍ତୁ ଅସିତ କୁହନ୍ତୁ, ଯଦି ରମାକାନ୍ତ ଅଛନ୍ତି ତାହେଲେ ରମାକାନ୍ତଙ୍କ ରିଆକ୍ସନ ବି ଟିକେ ନିଅନ୍ତୁ, ଯଦି ରମାକାନ୍ତ ଅଛନ୍ତି ରିଆକ୍ସନ ନିଅନ୍ତୁ। ନାଇଁ ଦେଖନ୍ତୁ, ରମାକାନ୍ତ ବିଶ୍ୱାଳ, ରମାକାନ୍ତ ବରାଳ ଆମ ପାଖରେ ବର୍ତ୍ତମାନ ନାହାନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ପଛରେ ନେବା। କିନ୍ତୁ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ସିଧାସଳଖ ମହାଙ୍ଗା ଥାନା IIC ଯିଏ ଅଛନ୍ତି ନିହାର ମହାନ୍ତି, ତାଙ୍କୁ ସୋକସ୍ ମଗାଯାଇଛି, ତାଙ୍କୁ ସିଧାସଳଖ ମାନ୍ୟବର କୋର୍ଟଙ୍କ ଛାଟ ବାଜିଛି। ଯେହେତୁ ଦୀର୍ଘ ଦିନ ହେଲାଣି CDR ରିପୋର୍ଟ ଦାଖଲ କରିବାର ଥିଲା କୋର୍ଟରେ, ସେ ଦିନ ପରେ ଦିନ ଗଡ଼େଇ ଚାଲୁଥିଲେ। ଏଠୁ ସିଧାସଳଖ କଥା ଉଠୁଛି, ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିଲେ ମହାଙ୍ଗା, ନିଜେ ପଛେ ଅସୁବିଧାରେ ପଡ଼ିକି କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କୁ ଏଠି ସୁରକ୍ଷା ଦେଉଥିଲେ। ଦୁର୍ଗାଶିଷ, ନିହାତି ମନ୍ତ୍ରୀଙ୍କୁ ସୁରକ୍ଷା, ଆଇନ ମନ୍ତ୍ରୀଙ୍କୁ ସୁରକ୍ଷା ଏବଂ ସେଇଠୁ ସାହସ ପାଇଲେ କି କୋର୍ଟକୁ ଅବମାନନା କରିବା ପାଇଁ, କୋର୍ଟ ଏହା ରିଅଲାଇଜ୍ କରୁଛନ୍ତି, ଫିଲ୍ କରୁଛନ୍ତି ଯେ ଇଣ୍ଟେନ୍ସନାଲି ଜାଣିଶୁଣି CDR ଦେଉନାହାନ୍ତି। CDRକୁ ଏତେ ଡର କାହିଁକି? CDR ପୋଲ୍ ଖୋଲିଦେବ କି? CDRରୁ ପୁରା ଗୁମର ଖୋଲିଯିବ କି? ଏବଂ ଏଇ ଗୁମର ମୁଦାଲା ନମ୍ବର 13 ମନ୍ତ୍ରୀ ପ୍ରତାପ ଜେନାଙ୍କର କି, ଏ ବଡ଼ ପ୍ରଶ୍ନ ଆସୁଛି। କାରଣ FIR ମୁଦାଲା ନମ୍ବର 13 ତ ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ପ୍ରତାପ ଜେନା। ପୁରା ଘଟଣା ମୁଁ ଆପଣଙ୍କୁ କହିଦେଉଛି, ନୃତଙ୍ଗରେ ଡବଲ ମର୍ଡର ହେଲା, କାହାକୁ ହତ୍ୟା କରାଗଲା? BJPର ଦିବ୍ୟସିଂହ ବରାଳ ଏବଂ କୁଳମଣି ବରାଳ। କୁଳମଣି ବରାଳ ବିଭିନ୍ନ ସମୟରେ ଆବାସ ଯୋଜନାର ପର୍ଦ୍ଦାଫାସ କରିଥିଲେ, ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ଟାର୍ଗେଟ୍ ରଖିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବଂ ଏ ହତ୍ୟାକାଣ୍ଡରେ ଯେଉଁ
ଜଣଙ୍କ ନାଁରେ ଏଫଆଇଆର ହୋଇଥିଲା, ସେଥିରେ ମୁଦାଲା ନମ୍ବର 13 ଥିଲା ମନ୍ତ୍ରୀ ପ୍ରତାପ ଜେନା, ଏବଂ ତାଙ୍କ ନାଁରେ ଦଫା 302 ଲାଗିଥିଲା। ତାପରେ କ'ଣ ହେଲା, କିଛି ଅଭିଯୁକ୍ତ ଧରା ପଡ଼ିଲେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି କାବୁଆ ଓର ପ୍ରଫୁଲ୍ଲ ବିଶ୍ୱାଳ, ତାର ମୃତଦେହ ମିଳିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ପରିବାରର ମାଲିକାନାରେ ଥିବା ଜଗତପୁରରେ ଥିବା ଦୁଶାସନ ଜେନା ଷ୍ଟକ୍ୟାର୍ଡ ପାଖରୁ। କୁହାଗଲା ଅଜଣା ଟ୍ରକ୍ ଦୁର୍ଘଟଣା ହେଲା, କିନ୍ତୁ ହେଲମେଟ୍ରେ ବାଇକ୍ରେ ଦୁର୍ଘଟଣାର ଚିହ୍ନ ବର୍ଣ୍ଣ ନଥିଲା। ଆହୁରି ବଡ଼ ସଂଘାତିକ ଅଭିଯୋଗ କଥା ଆସିଲା ଗୁମର ଖୋଲା, ଯେତେବେଳେ ପୁଲିସ କହିଲା ଯେ କାବୁଆ ଓର ପ୍ରଫୁଲ୍ଲ ବିଶ୍ୱାଳ ମୋବାଇଲରେ ସିମ୍ ନାହିଁ। ଇଏ ସାଙ୍ଘାତିକ କଥା ସାମ୍ନାକୁ ଆସିଲା। କିନ୍ତୁ ରମାକାନ୍ତ ବରାଳ ଯେଉଁ ଆଲିଗେସନ୍ ଆଣିଲେ ଯେ CDR ଚେକ୍ ହଉ, ବାପି ବିଶ୍ୱାଳ ଯେ ରାଇଟ୍ ହ୍ୟାଣ୍ଡ ଖାସ୍ PA ମନ୍ତ୍ରୀ ପ୍ରତାପ ଜେନାଙ୍କର, ଆଉ ଜଣେ ଶରତ ନାୟକ ସେ ଲେଫ୍ଟ ହ୍ୟାଣ୍ଡ, ଏ ଦୁଇ ଜଣ ଦୁଇ ହାତ ତାଙ୍କର କାବୁଆ ସହିତ, କାରଣ କାବୁଆ ତାଙ୍କୁ ମୃତ୍ୟୁ ପୂର୍ବରୁ ଫୋନ୍ କରିଥିଲା, କହିଲା ମନ୍ତ୍ରୀ ପ୍ରତାପ ଜେନା ମୋତେ ଫସେଇ ଦେଲେ, ତିନି ତିନିଟା ଘଟଣାରେ ଆମେ ଅଭିଯୁକ୍ତ ସାଜିଲୁ। ଏବଂ ଏ ପ୍ରସଙ୍ଗରେ CDR ଯେତେବେଳେ କୋର୍ଟ ମାଗୁଛନ୍ତି, CDR ଦେଉନାହାନ୍ତି ମହାଙ୍ଗା ଥାନା IIC କାହିଁକି। ଇଏ ବଡ଼ ପ୍ରଶ୍ନ ଯେ ଏତେ ଡର CDRକୁ କାହିଁକି, ଯଦି ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନାହିଁ ତାହେଲେ CDR ଦେବାରେ ଅସୁବିଧା କେଉଁଠି ଅଛି। ଗୋଟେ ତଦନ୍ତ ପ୍ରକ୍ରିୟା ଭିତରେ CDR ଦେବାଟା କ'ଣ ଗୋଟେ ବଡ଼ କାମ, CDR ମିଳିବାଟା କ'ଣ ଗୋଟେ ବଡ଼ କାମ, ଏତେ ଦିନ ସମୟ ଲାଗିଯାଉଛି, 12 ଜଣଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିଛ, ଏଇ ତିନି ଜଣ ସେଥିରେ କାହିଁକି ନାହାନ୍ତି। ଏବଂ ଇଏ ତମାମ ଷଡ଼ଯନ୍ତ୍ର ଏଇଆ କହୁଛି ଯେ ଆଇନ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏସବୁ କରାଯାଉନି। ତ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଚୌଧୁରୀ, ବିଭିନ୍ନ ସମୟରେ ଆମେ ଆକୁ ନେଇକି ଡିବେଟ୍ କରିଛେ, ଏବଂ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଏବଂ ଏ CDR କଥାକୁ ବି ଆମେ ପ୍ରଶ୍ନକୁ ଆଣିଛେ। ଜଣେ ମହାଙ୍ଗା ଥାନା IIC କୋର୍ଟ ଅବମାନନା କରିବାକୁ ସାହସ କେଉଁଠୁ ପାଉଛନ୍ତି, CDRଟା ଦେଲେ କ'ଣ ଏମିତି ଅସୁବିଧା ହୋଇଯିବ ଯେ ଏତେ ଡେରି ଜାଣିଶୁଣି ବିଳମ୍ବ କରୁଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ। ଶ୍ରୀଯୁକ୍ତ ଚୌଧୁରୀ ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ଜଣେ IIC ର ଏତେ ସାହସ ହବନି ଯେ କୋର୍ଟ ର ଡାଇରେକ୍ସନ ଟାକୁ ଅବମାନନା କରିବ। ଆମେ ଦେଖିଛୁ ଅନେକ କେସ୍ ଆସିଛି, କିନ୍ତୁ ସର୍ବଦା ଯାହା ଡାଇରେକ୍ସନ କୋର୍ଟ ଦିଅନ୍ତି, ମାନ୍ୟବର ବିଚାରପତି ଦିଅନ୍ତି, ତାକୁ ପୋଲିସ ପାଳନ କରିଥାଏ, ଏବଂ ଯାହାକୁ କୁହାଯାଏ ଆରେଷ୍ଟ କରିବା ପାଇଁ ମଧ୍ୟ ଆରେଷ୍ଟ କରାଯାଇଥାଏ। ସୋ ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ କୋର୍ଟଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ। ସୋ ଏ କ୍ଷେତ୍ରରେ ଆମକୁ ଲାଗୁଛି ଅଦୃଶ୍ୟ ଶକ୍ତିର ପ୍ରଭାବ ଏତେ ବଢ଼ିଯାଇଛି ଯେ ପୋଲିସ ଏଭଳି ସାହସ ଜୁଟେଇ ପାରୁଛି। ସୋ ଆମେ ସମସ୍ତେ ଏକ କଡ଼ା ଭାଷାରେ ନିନ୍ଦା କରିବା ଉଚିତ ଯେ ପୋଲିସ କି ଏ ସାହସ ଯିଏ ଦଉଛି ସେ ଚିନ୍ତା କରୁ ଯେ ଏ ଲୋକ ଆର ମଧ୍ୟ ଚାକିରି ଯିବ, ସେ IIC ଯିଏ ହଉ ନା କାହିଁ, ଅସୁବିଧାଟା ହେଇଛି କ'ଣ ଆକ୍ଚୁଆଲି। ଏଭଳିଆ କେସ୍ରେ ପିଟିସନର ତୁରନ୍ତ ହାଇକୋର୍ଟରେ ପିଟିସନ ଦାଖଲ କରିଥାନ୍ତି ଏବଂ ହାଇକୋର୍ଟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ତେଣୁ ଯାହା ବି ହଉ ଏ କ୍ଷେତ୍ରରେ ଯଦିଓ ସେ ହାଇକୋର୍ଟକୁ ନ ଆସିଛନ୍ତି, ହାଇକୋର୍ଟ ଯଦି ଚାହିଁବେ ସ୍ୱତଃପ୍ରବୃତ ଭାବରେ ମଧ୍ୟ ଆକୁ ନେଇପାରିବେ, କାରଣ ଜୁଡିସିଆଲ ଅଫିସରଙ୍କ ଅର୍ଡରକୁ ଏଠି IIC ଅବମାନନା କରୁଛି, ଯେଉଁଟା ଏଇଟା ପ୍ରେଷ୍ଟିଜ କଥା। ସୋ ବର୍ତ୍ତମାନ କଥା ଆସୁଛି ଯେ ଜୁଡିସିଆଲ ଅଫିସରଙ୍କର ଯଦି ଅର୍ଡରକୁ ପୋଲିସ ନ ମାନିବ ଆର ପରବର୍ତ୍ତୀ ପର୍ଯ୍ୟାୟ କ'ଣ, ମୁଁ ତ କହିବି। ଚୌଧୁରୀ ଆପଣ ଯୋଉ କହୁଛନ୍ତି ଅଦୃଶ୍ୟ ଶକ୍ତି, ଏ ଅଦୃଶ୍ୟ ଶକ୍ତି ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା, କାରଣ ସିଏ ଅଭିଯୁକ୍ତ, ତାଙ୍କ ନାଁରେ ଦଫା 302 ଲାଗିଥିଲା, ପୁଲିସ ଚାର୍ଜସିଟ୍ କାଟିଦେଲା, କୋର୍ଟ ଅର୍ଡର କଲେ ରିଇନଭେଷ୍ଟିଗେଟ୍ କର, ତାହେଲେ ଇଏ ଅଦୃଶ୍ୟ ଶକ୍ତି ମନ୍ତ୍ରୀ ପ୍ରତାପ ଜେନା କି, ସନ୍ଦେହ ବଢୁଛି। ଶ୍ରୀଯୁକ୍ତ ଚୌଧୁରୀ ଦେଖନ୍ତୁ, ଜଣକୁ ତ ଆମେ ଇଏ କରିପାରିବା ନାହିଁ, ପୋଲିସ କି ଡାଇରେକ୍ସନ ଦେବାରେ ଯୋଉମାନେ ଅଛନ୍ତି ବା ଯୋଉମାନେ ଯାହା ମୁଁ ଅଦୃଶ୍ୟ ଶକ୍ତି କହିଲି ଲୁଚି ରହିକିରି କହୁଛନ୍ତି ତମେ ଦିଅ ନା, କିମ୍ବା ପୋଲିସ ଜାଣିଶୁଣି ଦଉନି, ଆ ମଧ୍ୟ ତଦନ୍ତ ହବ। ଯାହା କହିଛନ୍ତି ମାନ୍ୟବର ବିଚାରପତି ଯେ 10-4 ଦିନ ଯଦି ଭିତରେ ସେ ନ କରନ୍ତି ତାଙ୍କ ଜିନିଷରେ କଠୋର କାର୍ଯ୍ୟାନୁଷ୍ଠାନ ହବ। ସୋ କାର୍ଯ୍ୟାନୁଷ୍ଠାନକୁ ଆମକୁ ବାକି ରହିଲା, କିନ୍ତୁ ମୁଁ ଭାବୁଛି 10 ତାରିଖ ପୋଲିସର ସଦ୍ବୁଦ୍ଧି ଉଦୟ ହବ, କାରଣ ସେ ଚାକିରି କରିଛନ୍ତି। ସୋ ଚାକିରି କରିଥିବା ଲୋକଟି ବିଚାର କରୁ ଯେ ଆଇନ କି ମାନିବ ନା ଆଇନ କି ମାନିବନି। ତେଣୁ ଆମେ ବିଶ୍ୱାସ ରଖିବା ଉଚିତ 10 ତାରିଖ ତାଙ୍କୁ ଡେଡ୍ଲାଇନ୍ ଦିଆଯାଇଛି, 10 ତାରିଖ ଭିତରେ ଯାହା ବିଚାରପତି କହିଛନ୍ତି ସେ ଯୋଉ ପ୍ରକାର ଇନଭେଷ୍ଟିଗେସନ କରିଛନ୍ତି। ଆପଣଙ୍କର ବହୁ ବର୍ଷର ଅଭିଜ୍ଞତା, ଏ ଆଇନଜୀବୀ ଭାବେ ବହୁ ବର୍ଷର ଅଭିଜ୍ଞତା, ଜଣେ IIC ଏତେ ଶକ୍ତି ପାଇବେ, ଏତେ ସାହସ ପାଇବେ, କୋର୍ଟକୁ ଅବମାନନା କରିବେ, ତା ମାନେ ସେ ଶକ୍ତି ବଡ଼ ଶକ୍ତି, ସେ ପାୱାରଫୁଲ, ସେ ବହୁ କ୍ଷମତାଶାଳୀ, ସେଇଥିପାଇଁ ସାହସ ପାଉଛନ୍ତି।
ମୁଁ ଆପଣ ସାଙ୍ଗରେ ଏକମତ, କିନ୍ତୁ ଗୋଟେ ଜିନିଷ ଆସୁଛି, ମୁଁ ତ ଆପଣ ତା ପୂର୍ବରୁ କହିଲି ଆଇଆଇସି ଏତେ ଶକ୍ତି ଯୋଗାଡ କରିବେ କୋଉଠୁ? ଥାନାର ଜଣେ ଅଫିସର ତାଙ୍କୁ ସିଆର୍ପିସି ର ପ୍ରୋସିଡିଂ ଅନୁସାରେ ସେ କାମ କରିବେ, ସୋ ଯାହା ପ୍ରୋସେସ ଅଛି, ଆଇନ ଅଛି, ସେ ଅନୁସାରେ ସେ କାମ କରିବା କଥା। ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଯେ ଜଣେ ଜୁଡିସିଆଲ ଅପସନ ଗଡ଼କୁ ଜଣେ ମାନେ ଆଇଆଇସି ଅବମାନନା କରୁଛନ୍ତି। ବାରମ୍ବାର ତାଙ୍କୁ କହିଲା ପରେ ମଧ୍ୟ ସେ ଡକୁମେଣ୍ଟ ଦାଖଲ କରୁନାହାନ୍ତି। ତେଣୁ ଦେଖିବା, ଦଶ ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ଦେଖିବା ଦଶ ତାରିଖ ଭିତରେ ସେ ଡକୁମେଣ୍ଟ ଦଉଛନ୍ତି ନା ନାହିଁ, ବା ଯାହା ସିଡିଆର ଦାଖଲ କରିବା ପାଇଁ ବିଚାରପତି କହିଛନ୍ତି ତା ଦଉଛନ୍ତି ନା ନାହିଁ। ତେଣୁ ଇଏ ରୋଚକପୂର୍ଣ୍ଣ ହବ, ଆଗକୁ ବହୁତ ଜିନିଷ ଆସିବ। ଯାହା କହିଲେ ପ୍ରବୀଣ ବାବୁ ଆମର କହିଲେ ଭାଇ ଆମର, ଯେ ଯଦି ସେ କାଗଜପତ୍ର ଦବାରେ ଅବହେଳା କରୁଛନ୍ତି ତା ଇନଭେଷ୍ଟିଗେସନ କେମିତି ହଉଥିବ, ତାହା ସ୍ପଷ୍ଟ ହେଇଯାଉଛି। ସୋ ଏତିକି କଥାରେ ହିଁ ମାନ୍ୟବର ହାଇକୋର୍ଟ ସିବିଆଇ ଇନକ୍ୱାରି ପାଇଁ ମଧ୍ୟ ଅତୀତରେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଦେଖିଛୁ ଅନେକ କେସରେ ଯେତେବେଳେ ମନା କରିଦେବେ ଆଇଆଇସି ଆଇଜି ମନା କଲେ ଯେମିତି ହବା ହେଇପାରିବନି, ସାଙ୍ଗେ ସାଙ୍ଗେ ଦେଇଦେଲେ ମାନ୍ୟବର ହାଇକୋର୍ଟ ଅର୍ଡର ଦେଲେ ସିବିଆଇ ଇନକ୍ୱାରି ପାଇଁ। ସୋ ଏ କ୍ଷେତ୍ରରେ ଆମେ ଦେଖିବା ଯେ ଜୁଡିସିଆଲ ଅଫିସର ଯୋଉ ଷ୍ଟାଣ୍ଡ ନେଇଛନ୍ତି, ଯଦି ବାରମ୍ବାର ପୋଲିସ ଆକୁ ମନା କରି ଡେଡ୍ ଲାଇନ କ୍ରସ କରିଯାଏ ତାହେଲେ ଆକ୍ସନ ହବ। ଇଏ ସୁପର ପାୱାର, ଇଏ ମହାଶକ୍ତି, ମନ୍ତ୍ରୀ ପ୍ରତାପ ଜେନା ବୋଲି ସନ୍ଦେହ ଏଇଥିପାଇଁ ବଢ଼ୁଛି ଯେ ପ୍ରଥମରୁ ଯେତେବେଳେ ହତ୍ୟାକାଣ୍ଡ ଘଟିଲା ଇଏ ଅଭିଯୋଗ ଆସିଲା ଯେ କୁଳମଣି ବରାଳ ବିଭିନ୍ନ ସମୟରେ ଆବାସ କେଳେଙ୍କାରୀର ପର୍ଦ୍ଦାଫାସ କରିଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ନିର୍ବାଚନ ମଣ୍ଡଳୀରେ ଏବଂ ସନ୍ଦେହ ଘେରକୁ ଆସିଥିଲେ ମନ୍ତ୍ରୀ ପ୍ରତାପ ଜେନା। ଦୁଇ ନମ୍ବର କାରଣ, ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଦଫା 302 ଲାଗିଲା, ମୁଦାଲା ନମ୍ବର 13 ଥିଲେ। ତିନି ନମ୍ବର କାରଣ, ପ୍ରଫୁଲ୍ଲ ବିଶ୍ୱାଳର ସନ୍ଦେହଜନକ ମୃତ୍ୟୁ ତାଙ୍କ ପରିବାରର ମାଲିକାନାରେ ଥିବା ଷ୍ଟକ୍ୟାର୍ଡ ପାଖରୁ, ଏବଂ ପ୍ରଫୁଲ୍ଲ ବିଶ୍ୱାଳ କାବୁଆ ଫୋନ୍ କରିକି କହୁଛନ୍ତି ରମାକାନ୍ତ ବରାଳଙ୍କୁ ଯେ ମନ୍ତ୍ରୀ ପ୍ରତାପ ଜେନା ମୋତେ ଫସାଇ ଦେଲେ ଏବଂ ଏହାକୁ ଗୋଟେ ଆକ୍ସିଡେଣ୍ଟର ରୂପ ଦେବା ପାଇଁ ଚେଷ୍ଟା କରାଗଲା, କୁହାଗଲା ସିମ୍ ନାହିଁ। ଏବଂ ଯେଉଁ କଥା ରମାକାନ୍ତ ବରାଳ ଅଭିଯୋଗ ଆଣିଲେ ତାକୁ ତଦନ୍ତ ପରିସରକୁ ନିଆଗଲାନି, ତା'ର କଲ୍ ଡିଟେଲ୍ସ ଯାଞ୍ଚ ହେଲା ନାହିଁ। ସନ୍ଦେହ ନମ୍ବର 4, ଯେତେବେଳେ କୋର୍ଟ ହୃଦବୋଧ କଲେ ଯେ ନାଇଁ ନା କଟା ହେଇଛି ଠିକ୍ ହେଇନି ଏବଂ ଚାର୍ଜସିଟ୍ରୁ ନାଁ କାଟି ଦିଆଯାଇଥିଲା ମନ୍ତ୍ରୀଙ୍କର, କୋର୍ଟ ରିଇନଭେଷ୍ଟିଗେସନ ପୁନଃ ତଦନ୍ତର ନିର୍ଦ୍ଦେଶ ଦେଲେ ମହାଙ୍ଗା ପୁଲିସକୁ ଯେ ଏଇଥିପାଇଁ ଯେ ଆଉ ଥରେ ତଦନ୍ତ କର କେଉଁ ଆଧାରରେ ନାଁ କଟାଗଲା। ଇଏ ସବୁ ସନ୍ଦେହ ବଢ଼ଉଛି ଯେ ଅଦୃଶ୍ୟ ଶକ୍ତି ହେଉଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା କି, ଏବଂ ତାଙ୍କ ସୁରକ୍ଷାରେ ପୁରା ସରକାର ଲାଗିଯାଇଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି। କାରଣ ଜଣଙ୍କ ନାଁରେ ଦଫା 302 ଲାଗିଲା ପରେ ବି ତାଙ୍କୁ ବାହାର କରାଗଲା ନାହିଁ, ଯେଉଁଠି ସରକାର ଆଗରୁ ଛବିର କଥା କହୁଥିଲେ ମୁଖିଆ, ଯାହା ସାଡ଼ୋ କରପ୍ସନ୍ ନାଁରେ ଦୁର୍ନୀତିର ଛାଇ ଯାହାକୁ ଲାଗୁଥିଲା ତାଙ୍କୁ ବି ବାହାର କରିଦେଉଥିଲେ, ଛୋଟ ଛୋଟ ଆଲିଗେସନ୍ ଆସିଲେ ବି ବାହାର କରିଦେଉଥିଲେ, କିନ୍ତୁ ଦଫା 302 ଲାଗିଲା ପରେ ବି ତାଙ୍କୁ ବାହାର କରୁନାହାନ୍ତି। ତାହେଲେ ତଦନ୍ତ ନିରପେକ୍ଷ କେମିତି ହେବ, ଏ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଏବଂ ଏହି ଘଟଣାରେ କୋର୍ଟଙ୍କ ଛାଟ ଅନେକ ଗୁମରକୁ ସାମ୍ନାକୁ ଆଣୁଛି ଏବଂ ଅନେକ ଜିନିଷ ଏବେ ବି ଲୁଚିକି ରହୁଛି ପୁଲିସ ସୁରକ୍ଷାରେ। ପୁଲିସ ତଦନ୍ତକୁ ବାଟବଣା ଜାଣିଶୁଣି କରୁଛି, କାରଣ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଆସୁଛି। ଆମ ମହାଙ୍ଗା ପ୍ରତିନିଧି ଅସିତ ଅଛନ୍ତି, ଅସିତ ରିଆକ୍ସନ ଅଭି, ଆଉ କାହାର ରିଆକ୍ସନ ଆସୁଛି ଅସିତ? ଆମ କତିରେ ଅଛନ୍ତି ଆଡଭୋକେଟ ଯେ ପ୍ରବୀଣ ବାବୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା, ଯେ କି 8 ପେଜ୍ର ଶୁଣାଣି ଦେଖନ୍ତୁ, ଆମେ ଦର୍ଶକ ମାନଙ୍କୁ କହୁଛୁ 8 ପେଜ୍ର ଶୁଣାଣି ଦେଇଛନ୍ତି ବିଚାରପତି, ଯାହା ରହିଛି ପୁରା କଣ ପ୍ରକ୍ରିୟା ଥିଲା, ଆଉଥରେ ତାଙ୍କର ପ୍ରତିକ୍ରିୟା ନବା ଅଛନ୍ତି, ଆମ କୋର୍ଟ ପରିସର ଭିତରେ ଅଛୁ, ଆଉଥରେ ପ୍ରତିକ୍ରିୟା ନବା, ଆଉ କଣ ରହିଥିଲା ପୁରା ଘଟଣା? ଦେଖନ୍ତୁ, ଯେହେତୁ ଚାର୍ଜସିଟ୍ରେ ପ୍ରତାପ ଜେନାଙ୍କ ନାଁ ଡିଲିଟ୍ କରାଯାଇଥିଲା, କୁଳମଣି ବରାଳଙ୍କ ପୁଅ ପ୍ରୋଟେଷ୍ଟ ପିଟିସନ ଦେଇଥିଲେ, ସେଥିପାଇଁ ମାନ୍ୟବର ଅଦାଲତ ତାଙ୍କୁ ପୁନର୍ବାର ତଦନ୍ତ କରିବା ପାଇଁ ଆଦେଶ ଦେଇଥିଲେ, ଏବଂ ତଦନ୍ତ କରିବା ମଧ୍ୟରେ ଆଉ ଏକ ଦରଖାସ୍ତ ମଧ୍ୟ ଦେଇଥିଲେ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ, ଯେ କି ସିଡିଆର କଲ୍ଫର କରାଇକି ପ୍ରିଜର୍ଭ କରିବା ସହିତ ଅପ୍ ଟୁ ଡେଟ୍ ସିଡି ଦାଖଲ କରାଯାଉ। ଏବଂ ମାନ୍ୟବର ଅଦାଲତ 18/11/2021 ଉକ୍ତ ପିଟିସନକୁ ଗ୍ରହଣ କରି 25/11 ସୁଦ୍ଧା ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ସହିତ ସିଡିଆର ପ୍ରଫୁଲ୍ଲ ବିଶ୍ୱାଳ, ଶରତ ନାୟକ ଏବଂ ବାପି ବିଶ୍ୱାଳଙ୍କର ଅପ୍ ଟୁ ଡେଟ୍ ସିଡି ସହିତ ସମସ୍ତ ମୁଦାଲାଙ୍କର ସିଡି ଗଲ୍ଫର କରି ପ୍ରିଜର୍ଭ କରି ଇଣ୍ଟିମେସନ୍ ଦେବା ପାଇଁ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ଯଦିଓ 25/11 ପାଇଁ ନିର୍ଦ୍ଦେଶ ଥିଲା ପୋଲିସ ଦାଖଲ କରିବା ପାଇଁ, କିନ୍ତୁ 25/11 ପୋଲିସ ଟାଇମ୍ ନେଇଥିଲା, ପୁନର୍ବାର ହାକିମ ତାଙ୍କ ଟାଇମ୍ ପିଟିସନ୍ ଗ୍ରହଣ କରି 29/11/2021 ରଖିଥିଲେ
ପୁନର୍ବାର ଦାଖଲ କରିବା ପାଇଁ, କିନ୍ତୁ 29/11 ପୁନର୍ବାର ମଧ୍ୟ ଆୟୋଗ ଟାଇମ୍ ନେଇଥିଲେ ଏବଂ ସେଦିନ ଯେହେତୁ ମାଜିଷ୍ଟ୍ରେଟ୍ ଛୁଟିରେ ଥିଲେ ତାହା ସେହି କେସ୍ଟା ପୁନର୍ବାର 2/12/2021 ପୁନର୍ବାର ଶୁଣାଣି ହୋଇଥିଲା ଏବଂ ଶୁଣାଣି ହେଲା ପରେ ଆୟୋଗଙ୍କ ତରଫରୁ ସରକାରୀ ଓକିଲ ଯିଏ ଥିଲେ ତାଙ୍କୁ ଆର୍ଗ୍ୟୁମେଣ୍ଟ କରୁଥିଲେ ଏବଂ ଆର୍ଗ୍ୟୁମେଣ୍ଟ ସରିଲା ପରେ ମାନ୍ୟବର ଅଦାଲତ 3 ଦିନ ମହାଙ୍ଗା IIC ମହାଙ୍ଗା ଏବଂ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟରେ ଉପସ୍ଥିତ ରହିବା ପାଇଁ, କିନ୍ତୁ 3 ଦିନ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ ହୋଇଥିଲେ ମଧ୍ୟ IIC ମହାଙ୍ଗା ତଥା ତଦନ୍ତକାରୀ ଅଧିକାରୀ କୋର୍ଟରେ ଉପସ୍ଥିତ ହୋଇନଥିଲେ। ପୁନର୍ବାର ମଧ୍ୟ ଆଉ ଥରେ ଟାଇମ୍ ଦେଇ କହିଥିଲେ ଯେ ତାଙ୍କର ଡିସ୍ପେନ୍ସ ୱିଥ୍ ପର୍ସନାଲ୍ ଆଟେଣ୍ଡାନ୍ସଟା ଡିସ୍ପେନ୍ସ ୱିଥ୍ କରାଯାଉ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଏଇଭଳି ପରିପ୍ରେକ୍ଷୀରେ କିଭଳି ଭାବରେ ନିରପେକ୍ଷ ତଦନ୍ତ କରାଯାଉଛି। ଅପରପକ୍ଷରେ ମାନ୍ୟବର ଅଦାଲତ ଶୁଣାଣି ପରେ ଆଜି 4/12/2021 ତାଙ୍କର ଆଦେଶ ଦେଇଛନ୍ତି, ଯେଉଁ ଆଦେଶରେ ସେ ନିର୍ଦ୍ଦେଶ ଦେଇଛନ୍ତି ଗତ 10/12/2021 ଦିନ 10:30 ସୁଦ୍ଧା ତାଙ୍କର ସମସ୍ତ କେସ୍ ଅପ୍ ଟୁ ଡେଟ୍ କେସ୍ ଡାଏରୀ ଦାଖଲ କରିବା ସହିତ ପ୍ରିଜର୍ଭେସନ୍ ଯେଉଁଟା କରିଛନ୍ତି, CDR କଲଫର୍ କରିକିରି ପ୍ରିଜର୍ଭେସନ୍ କରିଛନ୍ତି କି ନାହିଁ କି କୋର୍ଟକୁ ନିର୍ଦ୍ଦେଶ ଦେବେ। ଏବଂ ଯଦି 10:30 ସୁଦ୍ଧା ତାଙ୍କର ଏଇ ରିପୋର୍ଟ ସେ ଦାଖଲ ନ କରନ୍ତି ତାହେଲେ କୋର୍ଟ ନିଜେ ଅନୁଭବ କରିଛନ୍ତି ଯେ ଜାଣିଶୁଣିକିରି ସେ ଆଭଏଡ୍ କରୁଛନ୍ତି କୌଣସି CD ଦାଖଲ କରିବା ପାଇଁ। ତେଣୁ ତାଙ୍କ ବିରୁଦ୍ଧରେ CRPC ଧାରା ଅନୁସାରେ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ ତାହା ମଧ୍ୟ ଜଣାଇଛନ୍ତି ଏବଂ ଏହାର ଏକ କିତା କପି IIC ମହାଙ୍ଗାଙ୍କୁ ଜଣାଇଛନ୍ତି ଏବଂ ଅନ୍ୟ ଏକ କପି କଟକ SPଙ୍କୁ ମଧ୍ୟ ନିର୍ଦ୍ଦେଶ ଜଣାଇକି ଚିଠି ପଠାଇଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ। ଆମ ଅସିତ ଥିଲେ ଆମ ପ୍ରତିନିଧି ଏବଂ ଯେଉଁ ରିଆକ୍ସନ୍ ନେଉଥିଲେ ରମାକାନ୍ତ ବରାଳଙ୍କ ପୁଅ ଯିଏ ଅଛନ୍ତି ତାଙ୍କ ରିଆକ୍ସନ୍ ନେଉଥିଲେ ଏବଂ ଯାହା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 10 ସୁଦ୍ଧା CDR ଦାଖଲ କରିବା ପାଇଁ, ନହେଲେ କାର୍ଯ୍ୟାନୁଷ୍ଠାନ ହେବ। ସୀତ ଚୌଧୁରୀ, ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଇନ ଜାଲରେ ଫସିବେ କି ଆଇନ ମନ୍ତ୍ରୀ ସୀତ ଚୌଧୁରୀ? ଦେଖନ୍ତୁ, ମୁଁ ବାରମ୍ବାର କହିଛି, ଯିଏ ଯେଡ଼େ ବଡ ଅଫିସର ହୁଅନ୍ତୁ ବା ଯେଉଁ ବଡ ପଦବୀରେ ଥାଆନ୍ତୁ ନା କାହିଁକି, ମାନ୍ୟବର ସୁପ୍ରିମକୋର୍ଟ ସବୁବେଳେ କହିଛନ୍ତି ଯେଉଁମାନେ ରେସ୍ପନ୍ସିବୁଲ ପୋଷ୍ଟରେ ଅଛନ୍ତି ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବା କଥା। ତାଙ୍କ ନାଁରେ ଯଦି କୌଣସି ଅଭିଯୋଗ ଆସେ ତୁରନ୍ତ ପଦତ୍ୟାଗ କରି ଇନଭେଷ୍ଟିଗେସନ ସମ୍ମୁଖୀନ ହେବା କଥା। ଆପଣ ଦେଖିବେ ଆମେ ଏ ବିଷୟରେ ମଧ୍ୟ ଆଲୋଚନା କରିଛେ, ଯାହା ନାଁରେ FIR ହୁଏ ସେ ଆଇଗର ଯାଇକରି ଆବସ୍କଣ୍ଡିଂ ହେଇଯାଆନ୍ତି କିମ୍ବା କୋର୍ଟରୁ ଆପ୍ରୋପ୍ରିଏଟ କୋର୍ଟରୁ ବେଲ୍ ଆଣିଥାନ୍ତି। ସୋ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଆଇନ କି ଧୂଳିସାତ କରାଯାଇଛି, ପୋଲିସ ତାକୁ ଆରେଷ୍ଟ କରିବା ବଦଳରେ ପ୍ରୋଟେକ୍ସନ ଦେଇଛି। ସୋ ଏଠି ଆଇନର ଯୋଉ ଅବମାନନା ହେଇଛି ଝୁଲିବେ କି CDR କୁ କାହିଁକି ଏତେ ଡର? CDR କଣ ଗୁମର ଖୋଲିଦବ? ତା ମାନେ ବାପି ବିଶ୍ୱାଳ, ଶରତ ନାୟକ, ପ୍ରଫୁଲ୍ଲ ବିଶ୍ୱାଳ ସହିତ ଟଚ୍ରେ ଥିଲେ କି? ଏବଂ ତାର ମୃତ୍ୟୁ ପଛରେ ୟାଙ୍କର ଭୂମିକା କ'ଣ? ମନ୍ତ୍ରୀ ପ୍ରତାପ ଜେନାଙ୍କ ଭୂମିକା କ'ଣ? ଇଏ ବଡ଼ ପ୍ରଶ୍ନ ଏବଂ ସମସ୍ତଙ୍କ ଅପେକ୍ଷା ରହିବ 10 ଯେଉଁଦିନ ଯେ ମହାଙ୍ଗା IIC CDR ଦାଖଲ କରୁଛନ୍ତି ନା ବାହାନା ଦେବେ ମନ୍ତ୍ରୀଙ୍କ ସୁରକ୍ଷା ପାଇଁ, ଇଏ ବଡ଼ ପ୍ରଶ୍ନ ହେବ ଏବଂ 10 ଉପରେ ପୁରା ରାଜ୍ୟବାସୀଙ୍କ ନଜର ରହିବ। ଇଏ ଥିଲା ଆମର ବିଶେଷ ଉପସ୍ଥାପନା। ମୁଦଲା ନମ୍ବର 13 ଗୁମର ଏବଂ ମୁଦଲା ନମ୍ବର 13 ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା ମହାଙ୍ଗା ଡବଲ ମର୍ଡର ଘଟଣାରେ। ସମୟ ଶେଷ ହୋଇଛି, ଆମ ବିଗ୍ ବ୍ରେକିଂ ୱେଟ୍ ରଖୁଛୁ।